ଭକ୍ତ ବଳରାମ ଦାସଙ୍କ ଆକୁଳ ନିବେଦନରେ ନନ୍ଦିଘୋଷ ଛାଡ଼ି ବାଲିରଥରେ ଆବିର୍ଭାବ ହୋଇଥିଲେ ଭକ୍ତ ରସିକ କାଳିଆ ସାନ୍ତ। ଠିକ୍ ସେମିତି ବଡ଼ଦେଉଳର ରତ୍ନ ସିଂହାସନ ଛାଡ଼ି କାଳିଆ ସାନ୍ତ ଏଇ ଛୋଟ ଘରେ କୁନି କାଳିଆ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ନା ଏଠି ଅଛି ଷାଠିଏ ପୌଟି ଛପନ ଭୋଗ, ନା ଏଠି ଅଛି ସତ ଦଳ କମଳ ରତ୍ନ ସିଂହାସନର ସୁଖ, ତଥାପି କାଳିଆ ଏଠି ହସୁଛି। ବଡ଼ ଦେଉଳରେ ଯେତିକି ବେଶ, ଏଠି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେତିକି ବେଶ। ଆଉ ଏଇ ବେଶ କରୁଛନ୍ତି ରଣପୁର ବ୍ଲକ ରାଜ ସୁନାଖଳା ମଥୁରାପୁର ସାହିର ମହାପ୍ରଭୁଙ୍କ କୁନି ଭକ୍ତ 15 ବର୍ଷୀୟ ଶୁଭ୍ରାଂଶୁ ନାୟକ। ଠାକୁରଙ୍କ ବଡ଼ ସିଂହାର ବେଶ, ନାଗାର୍ଜୁନ ବେଶ, ପଦ୍ମ ବେଶ, ଗଜ ବେଶ ଆଦି ସବୁ ବେଶରେ ସଜାଇ ଦିଅନ୍ତି ଶୁଭ୍ରାଂଶୁ। ଆଉ ଏତେ ଚମତ୍କାର ବେଶରେ ସଜାଇ ଦିଅନ୍ତି ଯେ ସାହି ପଡ଼ିଶାରୁ ଲୋକମାନେ ଦର୍ଶନ କରିବାକୁ ଛୁଟି ଆସନ୍ତି ଶୁଭ୍ରାଂଶୁଙ୍କ ଘରକୁ। ନବମ କ୍ଲାସରେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ଗୋଟେ ସ୍ୱପ୍ନଟିଏ ଦେଖିଲି ଯେ ମହାପ୍ରଭୁ ମଧ୍ୟ ସ୍ୱପ୍ନ କହୁଛନ୍ତି ମୁଁ ଆମ ଯେଉଁ ଠାକୁର ଘରେ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେମିତି ମୂର୍ତ୍ତି ଅଛନ୍ତି, ତାଙ୍କ ପାଦ ତଳେ ମୁଁ ଫୁଲ ଦେଇ ପୂଜା କରୁଛି। ତ ମୁଁ ଯେତେବେଳେ ଘରେ ମୁଁ ଏଇ କଥା କହିଲି ମୁଁ ସ୍ୱପ୍ନ ଦେଖିଲି ବୋଲି, ଘରେ ଦେବା କେହି ବିଶ୍ୱାସ କଲେନି, ଘରେ ଯେମିତି କେହି ବିଶ୍ୱାସ କଲେନି। ତା'ପରେ ପୁଣି ଆଉ କେତେ ଦିନ ପରେ ପୁଣି ଆଉ ଗୋଟିଏ ସ୍ୱପ୍ନଟିଏ ଦେଖିଲି ଯେ ମହାପ୍ରଭୁଙ୍କ ଆଖିରୁ ଲୁହଧର ବାହାରୁଛି, ସେ କହୁଛନ୍ତି ତୁ ମୋତେ ଆଣିଲୁନି କି ପୂଜା କଲୁନି, ତୁମେ ଘରେ ଆଣିକି ତୁ ରଖିଲୁନି। ତା'ପରେ ମୁଁ ସେ କଥା ଘରେ କହିଲି, ଘରେ ତା'ପରେ ଏଇ କଥା କହିବା ପରେ ଘରେ ତା'ପରେ ସମସ୍ତେ ବିଶ୍ୱାସ କଲେ। ନବମ ଶ୍ରେଣୀରେ ପଢ଼ିବା ବେଳେ ତାଙ୍କୁ ସ୍ୱପ୍ନରେ ପୂଜା କରିବାକୁ ଠାକୁରଙ୍କ ନିର୍ଦ୍ଦେଶ ହେଲା ବୋଲି କହନ୍ତି ଶୁଭ୍ରାଂଶୁ। ସେଇଦିନୁ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ ଘରେ ରଖି ପୂଜା କରିଆସୁଛନ୍ତି। ପ୍ରତିଦିନ ପୂଜା କରିବା ସହ ଠାକୁରଙ୍କ ସମସ୍ତ ନୀତିକାନ୍ତି କରନ୍ତି ଶୁଭ୍ରାଂଶୁ। ଏଥିରେ ତାଙ୍କୁ ପୁରା ସହଯୋଗ କରନ୍ତି ତାଙ୍କ ପରିବାର। ଫୁଲ ତୋଳିବା, ବେଶ ସାମଗ୍ରୀ ପ୍ରସ୍ତୁତ କରିବା ଆଦି ସବୁ କ୍ଷେତ୍ରରେ ପରିବାରର ସହଯୋଗ ମିଳେ ଶୁଭ୍ରାଂଶୁଙ୍କୁ। ଶ୍ରୀ ଗୁଣ୍ଡିଚାରେ ରଥଯାତ୍ରା, ଅଧରପଣା, ସ୍ନାନ ପୂର୍ଣ୍ଣିମା ଆଦି ସମସ୍ତ ନୀତି କରନ୍ତି ଶୁଭ୍ରାଂଶୁ। ଆଉ ରାତି ହେଲେ ଏଇ କୁନି ପଲଙ୍କରେ ତିନି ଠାକୁର ଶୋଇବା ପରେ ଯାଇ ବିରାମ ନିଅନ୍ତି ଶୁଭ୍ରାଂଶୁ। ତେବେ ଶ୍ରୀମନ୍ଦିରରେ ରଥଯାତ ପରି ଶୁଭ୍ରାଂଶୁ ମଧ୍ୟ ଏଥର ଦିଆସିଲି କାଠିରେ ପ୍ରସ୍ତୁତ କରିଛନ୍ତି ତିନୋଟି କୁନି ରଥ। ଆଉ ଶୁଭ୍ରାଂଶୁଙ୍କ ଏହି କୁନି ରଥରେ ବିଜେ କରିଛନ୍ତି ତିନି ଠାକୁର। ମୁଁ ସବୁ କାମରେ ସହଯୋଗ କରେ, ଠାକୁରଙ୍କର ବେଶ ଯେହେତୁ ଏତେ ଗୁଡ଼ିଏ ବେଶ ସେ ଏକୁଟିଆ କରିପାରିବନି, ତେଣୁ ମୁଁ ବେଶରେ ତାକୁ ସାହାଯ୍ୟ କରେ। ଆଉ ମାଳ ଗୁନ୍ଥିବାରେ ଆଉ ରଥ ତିଆରି କରିବାରେ ମଧ୍ୟ ମୁଁ ତାକୁ କିଛି ସାହାଯ୍ୟ କରିଛି। ସ୍ୱପ୍ନ ଦେଖିଲା ପରେ ତାର ଜ୍ୱର ହେଉଥିଲା, ପ୍ରଥମେ ଜ୍ୱର ହେଲା ପରେ ଜ୍ୱର ନ ଛାଡ଼ିବାରୁ ତାକୁ ଆଗରୁ ସ୍ୱପ୍ନ ଦେଖିଲା ମନା କଲୁ, କେହି କରିନଥିଲେ କଥା ତାର ମାନେ ଏମିତି ଆଜ୍ଞା ନ ଦେଇକି କରିନଥିଲେ ଆଉ ଠାକୁର ପୂଜା ଆଉ। ତା'ପରେ ତ ଜ୍ୱର ନ ଛାଡ଼ିଲା, ବହୁତ ଦିନ ଲାଗି ରହିଲା, ତା'ପରେ ଠାକୁରଙ୍କୁ ଆଣିକି ସ୍ଥାପନା କରିକି ପୂଜା କଲା। ପୁରୀରେ ଯେଉଁଭଳିଆ ସବୁ ପ୍ରକାର ବେଶ କରାଯାଏ ସେଇଭଳି ନାଗାର୍ଜୁନ ବେଶ, ଅପକାଶ ବେଶ, ଗଜ ବେଶ, ପଦ୍ମ ବେଶ, ସୁନା ବେଶ ଏଇଭଳି ସବୁ ବେଶ କରେ। ଶୁଭ୍ରାଂଶୁଙ୍କ ଏଭଳି ଭକ୍ତି ଦେଖି ସମସ୍ତେ କୁହନ୍ତି ସେ କୁଆଡ଼େ କୁନି କାଳିଆର ବଡ଼ ଭକ୍ତ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।